ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଇସା ଆଜି ଆସିବାର ଅଛି, ସେ ପଇସାଟା ଆପଣମାନେ କେମିତି ଚେକ୍ କରିବେ ବିନା ଜନସେବା କେନ୍ଦ୍ରରେ ନ ଯାଇ କିମ୍ବା ବ୍ୟାଙ୍କକୁ ଭିଡ଼ ନ ଯାଇ ଆପଣ ନିଜ ମୋବାଇଲରେ କେମିତି ଚେକ୍ କରିବେ ସେଇଟା ମୁଁ ଆପଣଙ୍କୁ ଗୋଟି ଗୋଟିକିରି ଜଣାଇବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆପଣଙ୍କୁ ସ୍କିପ୍ ଟୋଟାଲ୍ କରନ୍ତୁନି, ଆପଣଙ୍କୁ ପୁରା ଲାଇଭ୍ରେ ଦେଖେଇବି ମୋବାଇଲରେ କେମିତି ଆପଣ ନିଜ ମୋବାଇଲରେ ଦେଖିବେ ସୁଭଦ୍ରା ପଇସା ଆସିଛି କି ନାହିଁ, ପୁରା ଲାଇଭ୍ରେ ଦେଖିବି। ଚାଲନ୍ତୁ ଆରମ୍ଭ କରିବା ଆଉ ନେକ୍ସଟ ଭିଡ଼ିଓଟା। ଆଜି ଆମେ ଚେକ୍ କରିବା କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ପଇସା କେମିତି ଆସିଛି, କେମିତି ଆମେ ଚେକ୍ କରିବା ନିଜ ମୋବାଇଲରେ, ନିଜ ସ୍ମାର୍ଟଫୋନ୍ ଜରିଆରେ। ସୁଭଦ୍ରାର ପଇସା ଆମେ କେମିତି ଦେଖିବା ନିଜ ଫୋନ୍ ଦ୍ୱାରା ଆସିଛି କି ନାହିଁ ଆପଣଙ୍କ ନାଁରେ। ଚାଲନ୍ତୁ ଆମେ ଦେଖିବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଡିବିଟ୍ଟା କେଉଁ ବ୍ୟାଙ୍କରେ ଅଛି ସେଇଟା ଆଗ ଚେକ୍ କରିବା। ଫାର୍ଷ୍ଟ ଆମେ ଯିବା ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରକୁ। ସେଠି ଯାଇକରି ମୋର ଯେଉଁ ବ୍ୟାଙ୍କଟା ଥିଲା ସେଇଟା ହେଉଛି ଓଡ଼ିଶା ଗ୍ରାମ ବ୍ୟାଙ୍କ। ଆମେ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ନେଟ୍ ବ୍ୟାଙ୍କିଂ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଟା ଆସିଯିବ, ନେଟ୍ ବ୍ୟାଙ୍କିଂରେ ଆସିଯିବ। ଏବେ ଖୋଲୁଛି। ଏଠି ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼। ମୁଁ ନେକ୍ସଟ ୟୁଜର ନେମ୍ ଯେ ଜାଣିନଥିବ ରେଜିଷ୍ଟର ନାଁରେ ଆପଣ ଚେକ୍ କରିଦେବେ। ରେଜିଷ୍ଟର ନାଁରେ କ'ଣ କରିବେ, ଫାର୍ଷ୍ଟ କ୍ଲିକ୍ କଲା ପରେ ଏମିତି ଏଇଟା ଆସିବ। ଏଠି ଆପଣ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ଦେଇକି ଏଠି ଆକାଉଣ୍ଟ ନମ୍ବର ଦେବେ, ତାପରେ ଏଠି ମୋବାଇଲ ନମ୍ବର ଦେବେ, ତାପରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଗୋଟେ OTP ଆସିବ। OTP ସବମିଟ୍ କଲା ପରେ ଆପଣଙ୍କ ୟୁଜର ଆଇଡ଼ି ଗୋଟେ ଦେବେ। ତାପରେ ସେଇଠୁ କ'ଣ ହେବ ନା ପାସୱାର୍ଡ଼ କ୍ରିଏଟ୍ କରିବେ। ଯେହେତୁ ଆମର ଅଛି ଅଲରେଡ଼ି ୟୁଜର ଆଇଡ଼ି ପାସୱାର୍ଡ଼ ଅଛି, ମୁଁ ଲଗ୍ଇନ୍ କରିଦେଉଛି। ଚାଲିଛି। ଏଇଟା ବ୍ୟାଙ୍କ ବାଲାନ୍ସ ଆକାଉଣ୍ଟ ଦେଇଛି, ଆକାଉଣ୍ଟ ନମ୍ବର ଏଠି ବାଲାନ୍ସ ଇନକ୍ୱାରି ଦେଇଛି, କେତେ ଟଙ୍କା ଅଛି। ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ ଏଠି ସୁଭଦ୍ରା ଦ୍ୱାରା ପଇସା କେମିତି ଆସିছে। ସୁଭଦ୍ରାର ଏଠି କେମିତି ଆମର 5,000 ଆସିଛି। ସୁଭଦ୍ରାର 9 ତାରିଖ 5,000 ଟଙ୍କା ସୁଭଦ୍ରା ଯୋଜନା ଆସିଛି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ। ଏଇଭଳି ଭାବରେ ଆପଣ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କମେଣ୍ଟ କରନ୍ତୁ ଆପଣ କେଉଁ ବ୍ୟାଙ୍କ। ଆମେ ଆପଣଙ୍କୁ ଦେଖେଇଦେବୁ ଯେଉଁ ବ୍ୟାଙ୍କରେ ଥିଲା, ଆମେ ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ଦ୍ୱାରା ଜଣାଇ ଦେବୁ ଯେ ଏଇ ବ୍ୟାଙ୍କରେ ଏଇ ପ୍ରୋସେସ୍ ଗଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଜଣାଇଦେବୁ।